ଏକ ଭୟଙ୍କର ରାତିର ଘଟଣା। ଗୋଟେ କଟାମୁଣ୍ଡଧାରୀ ଡାହାଣୀ ସେ ଜଙ୍ଗଲରେ ବୁଲୁଥାଏ। ଆଉ ସେଇ ଗାଁର ବ୍ୟକ୍ତି ଜଣେ ବୁଧୁରାମ ବୋଲି, ସେ ତା ଫସଲ ବିକ୍ରି କରି ସେଇ ଜଙ୍ଗଲ ଦେଇ ଘରକୁ ଫେରୁଥାଏ। ଆଜି ସତରେ ବହୁତ ଡେରି ହେଇଗଲାଣି। ଆଉ ଏ ଜଙ୍ଗଲକୁ ଦେଖିଲେ ଏମିତିରେ ବି ଭୟଙ୍କର ଲାଗୁଛି। ଆଉ ଏ ଗାଁ ବାଲାଙ୍କ କଥା ଯଦି ସତ ହେଇଥାଏ ତ ଆଜି ତ ମୁଁ ମଲି। ଠିକ୍ ଏହି ସମୟରେ କଟାମୁଣ୍ଡ ଡାହାଣୀର ସ୍ୱର ଶୁଭିଲା। ଆରେ ଭାଇ, କିଏ ଅଛ ସେଠି? ଆଉ ଯଦି ଚୋରି କରିବା ମତଲବରେ ଆସିଥାଅ ତାହେଲେ ମୁଁ ଏଇ ଗାଁର, ଭଲ ହବନି କହିଦେଉଛି। ଆଉ ଠିକ୍ ଏହି ସମୟରେ ସେ କଟାମୁଣ୍ଡଧାରୀ ଡାହାଣୀ ଆସି ସେ ବୁଧୁରାମ ସାମ୍ନାରେ ପହଞ୍ଚିଯାଏ। ହେ ଭଗବାନ, ଇଏ ତ ସେଇ କଟାମୁଣ୍ଡଧାରୀ ଡାହାଣୀ। ଏବେ ମୁଁ କ'ଣ କରିବି? ଆଜି ବହୁତ ଦିନ ପରେ ଗୋଟେ ଶିକାର ମୋ ହାତରେ ଆଜି ଲାଗିଛି। ଆଜି ବହୁତ ମଜା ଆସିଯିବ। ଆଜି ମୁଁ ତତେ ଖାଇକି ମୋ ବହୁତ ଦିନର ଭୋକକୁ ଆଜି ମୁଁ ମେଣ୍ଟେଇବି। ଆରେ ଆରେ କୁଆଡ଼େ ଯିବି ରେ? ଇଏ ନହେଲେ ମୋତେ କଞ୍ଚା ଖାଇଯିବ। ବୁଧୁରାମ ସେଠୁ ଜୋର ସେ ଦୌଡ଼ିବାକୁ ଲାଗିଲା। ଏଇ ଦୌଡ଼ିବା ସମୟରେ ତା ଟଙ୍କା ଭର୍ତ୍ତି ପୁଟୁଳାଟି ତଳେ ପଡ଼ିଗଲା। ବୁଧୁରାମ ଦୌଡ଼ୁଥାଏ ଏବଂ ତା ପଛରେ କଟାମୁଣ୍ଡଧାରୀ ଡାହାଣୀ ଗୋଡ଼େଇ ଗୋଡ଼େଇ ଆସୁଥାଏ। ଏଇ ରହିଯା, କୁଆଡେ ଯାଉଛୁ? ମୁଁ ତତେ ଖାଇବି। ଦୌଡ଼ି ଦୌଡ଼ି ଆସି ଗୋଟେ କୁଟା ଗଦା ମୂଳେ ଲୁଚି ପଡ଼ିଲା ଏବଂ ଡାହାଣୀଟି ତାକୁ ନ ଦେଖିପାରି ଆଗକୁ ପଳେଇଗଲା। ହେ ଭଗବାନ, ଆଜି ମଣିଷ ମରୁ ମରୁ ବଞ୍ଚିଗଲା। ଏବେ ରାଜୁ ତା ଘରକୁ ଯିବାକୁ ଲାଗିଲା ଏବଂ କିଛି ସମୟ ପରେ ତା ଘର ଆସିଗଲା। ତା ଘରେ ତାର ସ୍ତ୍ରୀ ତାକୁ ଅପେକ୍ଷା କରି ଚାହିଁ ବସିଥିଲା। ଆରେ କଣ ହେଇଛି? ତମେ ଭୟରେ ଏତେ ଥରୁଛ କଣ ପାଇଁ? କଣ ତମ ପଛରେ ଚୋର ନା ଡକାୟତ ପଡ଼ି ଯାଇଥିଲେ? ଆରେ ଛାଡ଼ ହୋ, ସେ ଚୋରଟାକୁ କଥା ଛାଡ଼। ଆଜି ମୋ ପଛରେ ନା ସେ କଟାମୁଣ୍ଡଧାରୀ ଡାହାଣୀ ପଡ଼ିଯାଇଥିଲା। ମୋ ଭାଗ୍ୟ ବଳରେ ମରୁ ମରୁ ଆଜି ବଞ୍ଚିକି ଆସିଛି। ହେ ଭଗବାନ, ତମକୁ କୋଟି ପ୍ରଣାମ। ଯାହା ହଉ ତମର କିଛି ହେଇନି, ତମେ ଭଲରେ ଭଲରେ ପଳେଇ ଆସିଛ। ଆଉ ହଁ, ତମେ ଫସଲ ନେଇକି ଯୋଉ ବଜାରକୁ ଯାଇଥିଲ, ସେ ପଇସା ଆଣିଛ ମତେ ଦିଅ, ମୁଁ ଆଲମାରିରେ ତାକୁ ନେଇକି ରଖିଦେବି। ୟା ପରେ ସେ ତାର ଟଙ୍କାର ପୁଟୁଳିକୁ ଖୋଜିବାକୁ ଲାଗିଲା। ଆରେ ଟଙ୍କା ମୁଣିଟା କୁଆଡ଼େ ଗଲା? ଆରେ ହେଇ, ମୁଁ ସେ ଜଙ୍ଗଲରେ ଦୌଡ଼ିକି ଆସିଲା ବେଳେ ସେ ଜଙ୍ଗଲରେ କେଉଁଠି ଗଳି ପଡ଼ିଲାନି ତ? ଏଇଠି ତମେ ଟଙ୍କା ମୁଇଁଟାକୁ ଆଉ ସେ ଜଙ୍ଗଲରେ ଦୌଡ଼ିକି ଆସିଲା ବେଳେ ପକେଇ ଦେଇନ ତ? ମତେ ଲାଗୁଛି ତମେ କିଛି ମନଗଢ଼ା କାହାଣୀ ମତେ ଶୁଣଉଛ। ମତେ ଲାଗୁଛି ତମେ ସବୁତକ ପଇସା ଆଉ କୋଉ ସେ ସହରରେ ଝିଅ ପଛରେ ଉଡ଼େଇ ଦେଇ ଆସିଛ। ସତ କୁହ, ତମେ ମତେ ଛାଡ଼ିକି ଆଉ ସହରରେ ଆଉ ଜଣକୁ ବାହା ହେଇ ଯାଇନ ତ? ଆରେ ତମେ କ'ଣ କହୁଛ? ତମେ ଥାଉ ଥାଉ, ମୁଁ କ'ଣ ଆଉ କାହାକୁ କେବେ ବାହାଇ ପାରିବି? ମୁଁ ସତ କହୁଛି, ସେ କଟାମୁଣ୍ଡଧାରୀ ଡାହାଣୀଟି ମୋ ପଛରେ ପଡ଼ିଯାଇଥିଲା। ଆଉ ସେ ଜଙ୍ଗଲରେ ମୁଁ ଦୌଡ଼ିକି ଆସିବା ସମୟରେ ସେ ଟଙ୍କା ପୁଟୁଳିଟା କେଉଁଠି ବାଟରେ ପଡ଼ିଯାଇଛି। ମୋର ଆଉ ଟିକେ ବି ବିଶ୍ୱାସ ନାହିଁ, କାହିଁକି ନା ତମ ରଙ୍ଗ ଢଙ୍ଗ ଏବେ ବଦଳିଲା ବଦଳିଲା ପରି ଲାଗୁଛି। ଠିକ୍ ଅଛି, ତମ ସନ୍ଦେହ ଦୂର କରିବା ପାଇଁ ମୁଁ ପୁଣି ଥରେ ସେ ଜଙ୍ଗଲକୁ ଯିବି ଆଉ ସେ ପଇସା ପୁଟୁଳିକୁ ଖୋଜିକି ଆଣିବି। ବୁଧୁରାମ ପୁଣି ଥରେ ଜଙ୍ଗଲକୁ ଯିବ ବୋଲି ରାଗରେ କହି ଘରୁ ବାହାରକୁ ଚାଲି ଆସିଲା। ଆରେ ହେ, ମୁଁ ତ କହିଦେଲି ରାଗିକିରି ଯେ ଜଙ୍ଗଲକୁ ଯାଇ ପଇସା ନେଇ ଆସିବି ବୋଲି, କିନ୍ତୁ ଆଉ ଥରେ ଯଦି ସେ କଟାମୁଣ୍ଡ ବୋଲି ଡାହାଣୀ ଦେଖିଦେଲା, ସେ କ'ଣ ଆଉ ଛାଡ଼ିବ? ଥରେ ତ ମୁଁ ବୋକା ବନେଇକି ଆସିଛି। ହଁ, ଯାଉଛି ଗୋଟେ କାମ କରିବି, ଲଲ୍ଲୁରାମକୁ ସାଙ୍ଗରେ ନେଇକି ଯିବି। ଏକ ସେ ଭଲେ ଦୋ। ୟା ପରେ ସେ ସିଧା ଲଲ୍ଲୁରାମ ଘରେ ଯାଇ ପହଞ୍ଚି ଯାଇଛି। ଆରେ ଲଲ୍ଲୁ ଭାଇ, ଟିକେ ସାହାଯ୍ୟ କର ନା, ମୋ ଟଙ୍କା ପୁଟୁଳିଟା ଜଙ୍ଗଲରେ ହଜିଯାଇଛି। ଆଉ ଏତେ ରାତିରେ ଏକା ଜଙ୍ଗଲକୁ ଯିବାକୁ ଟିକେ ଡର ଲାଗୁଛି। ଟିକେ ଚାଲ ନା ମୋ ସାଙ୍ଗରେ। ଆରେ ଭାଇ, ଏଇ କଥା, ଏଥିରେ କ'ଣ ଅଛି? ଗୋଟେ ସାଙ୍ଗ ଯଦି ସାଙ୍ଗ କାମରେ ନ ଆସିବ ତାହେଲେ କି ସାଙ୍ଗ? ଚାଲ। ୟା ପରେ ବୁଧୁରାମ ଲଲ୍ଲୁରାମକୁ ଧରି ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ଆରେ ଭାଇ, ତମ ଚେହେରାର ରଙ୍ଗ କାହିଁ ଉଡ଼ିଯାଇଛି? ମନ ଦୁଃଖ କରନି, ତମ ଟଙ୍କା ପୁଟୁଳି ନିଶ୍ଚିତ ମିଳିଯିବ। ଆରେ ଭାଇ, ହେଇ ଦେଖ, ତମ ଟଙ୍କା ପୁଟୁଳି ସେଇ ଜାଗାରେ ପଡ଼ିଛି। ଚାଲ ଆଉ ଟଙ୍କା ଉଠେଇ ନିଅ। ଦୁଇ ଜଣ ଦୌଡ଼ିକି ଯାଆନ୍ତି ଏବଂ ଟଙ୍କା ପୁଟୁଳିକୁ ଉଠେଇ ନିଅନ୍ତି। ଆଉ ବୁଧୁରାମ ଭୟରେ ଏବେ ବି ଏପଟ ସେପଟକୁ ଚାହୁଁଥାଏ। ଆରେ ବୁଧୁରାମ ଭାଇ, ଏବେ ତ ଖୁସି ହେଇଯାଅ, ପଇସା ତ ମିଳିଗଲାଣି।
ଆରେ ଭାଇ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମୁଁ ଯେତେବେଳେ ଏପଟେ ଯାଉଥିଲି ନା, ମୋ ପଛରେ ଗୋଟେ କଟା ମୁଣ୍ଡ ଡାହାଣୀ ପଡ଼ିଯାଇଥିଲା। ଆଉ ସେଇ ଭୟ ମୋ ମନରେ ଏପର୍ଯ୍ୟନ୍ତ ବି ଲାଗି ରହିଛି। ଆଉ ସେଇ କଥା ଭାବିକି ଡର ଲାଗୁଛି, ଯଦି ଦ୍ୱିତୀୟ ଥର ଆମ ସାମ୍ନାକୁ ପଳେଇ ଆସିଲା ତ କ'ଣ କରିବା? ଆରେ ଭାଇ ବୁଧୁରାମ, ତୁ ଏଡେ ବଡ ମିଛୁଆ ନା ରେ? ମତେ ବହଲେ ପୁଷିଲେ କି ତୋ ସାଙ୍ଗରେ ଜଙ୍ଗଲକୁ ନେଇ ଆସିଲୁ। ହଁ ହଁ ହଁ। ଆଉ ଯଦି ସତରେ ସେ କଟା ମୁଣ୍ଡ ବାଲି ଡାହାଣୀ ପଳେଇ ଆସିଲା ସାମ୍ନାକୁ, ସିଏ କଣ ଆଉ ଛାଡ଼ିବ? ମୁଁ ମଲିରେ। ହେ ହେ ହେ। କାହିଁକି ମତେ ଡାକିକି ଆଣିଲୁ ତୁ? ଆରେ ଲଲୁ ଭାଇ, କାନ୍ଦନି। ତାର ଯଦି ଆସିବାର ଥାନ୍ତା, ସିଏ କ'ଣ ଏପର୍ଯ୍ୟନ୍ତ ଥାନ୍ତା? ସେ ଆସି ସାରିଥାନ୍ତା ନା ଆଉ। ଆଉ ଠିକ୍ ଏହି ସମୟରେ କଟାମୁଣ୍ଡଧାରୀ ଡାହାଣୀଟି ତାଙ୍କ ସାମ୍ନାକୁ ଆସିଯାଉଛି ଏବଂ ସେ ଦୁଇ ଜଣ ଭୟରେ ତାଙ୍କ ହାଲତ ଖରାପ ହେଇଯାଉଛି। अरे भाई राजू, शैतान का नाम लिया और शैतान हाजिर। ଆରେ ତୁ ସେଇ ନା ଯିଏ ମତେ ବୋକା ବନେଇକି ପଳେଇ ଯାଇଥିଲା, ଆଉ ଯୋଉଥିପାଇଁ ମତେ ଆଡେ ସାଡେ ବହୁତ ବୁଲିବାକୁ ପଡିଥିଲା। ଏବେ ଆଉ ଛାଡିବିନି, ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ। अरे बुद्धूराम भाई, किसी तो उपाय बाहर करो, नले डाणी हमको कौचा खाईଯିବ। ଆରେ ଭାଇ, ଏ ଡାହାଣୀଠୁ ବଞ୍ଚିବା ପାଇଁ ଗୋଟିଏ ଉପାୟ, ଦୌଡୁ। ବଳ ମୁଚାକି ଦୌଡୁ, ଦୌଡ଼ ରେ, ନିଜ ଜୀବନ ବଞ୍ଚେଇକି ଦୌଡୁ। ଆରେ ହେ ହେ, ରହିଯା ରେ, ମତେ ଏକୁଟିଆ ଏଠି ଛାଡ଼ି ଦେଇକି କୁଆଡେ ଦୌଡ଼ିକି ପଳଉଛୁ। ଦୌଡ଼ରେ ଦୌଡ଼ରେ, ନିଜ ଜୀବନ ବଞ୍ଚେଇକି ଦୌଡ଼ରେ। ହେ ଭଗବାନ, ମତେ ଆଜି ଏ ଡାହାଣୀଠୁ ବଞ୍ଚେଇ ଦିଅ ଭଗବାନ। ଆରେ ଆଜି ତ ମରୁ ମରୁ ବଞ୍ଚିଗଲି ରେ। ଆରେ ଏ କବାଟ ଖୋଲ ରେ, ଜଲ୍ଦି କବାଟ ଖୋଲ ରେ। ଆରେ ପାଗଳ, କବାଟ ଖୋଲ ରେ, ମୁଁ ମଲି ଏଠି ରେ। ଆରେ ମୂର୍ଖ, କବାଟ ଖୋଲ ରେ, ମୁଁ ମଲି ରେ। ଡାହାଣୀ ମତେ ଆଜି ଖାଇଦବ ରେ, ଖୋଲ। ଏବେ ତୋର କଣ ହବ ରେ ଲଲୁରାମ? ତୋ ସାଙ୍ଗ ତ ତତେ ସତରେ ଲଲୁ ବନେଇକି ପଳେଇଲା। ଆରେ ମତେ କେହି ବଞ୍ଚାଅ ରେ। ଆରେ ଇଏ ତ ମୋ ପୁଅ। ଇଏ ମୋ ପୁଅ ପଛରେ କିଏ କଟା ମୁଣ୍ଡ ବାଲି ଡାହାଣୀ କୋଉଠୁ ଆସିଗଲା? ମୋ ପୁଅ ତ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମତେ ହିଁ କିଛି କରିବାକୁ ପଡ଼ିବ। ହଁ ହଁ, ମତେ ହିଁ କିଛି କରିବାକୁ ପଡ଼ିବ। ତେବେ ଲଲ୍ଲୁରାମର ମା କ'ଣ କରିଛି ନା, ଗୋଟେ ଆଇନା ଧରିକି ଲଲ୍ଲୁରାମ ଆଡ଼କୁ ଦୌଡ଼ି ଦୌଡ଼ି ଯାଉଛି ଏବଂ ସେ ଆଇନାଟିକୁ ସେ କଟାମୁଣ୍ଡଧାରୀ ଡାହାଣୀ ସାମ୍ନାରେ ନେଇ ରଖିଦେଉଛି। ଆରେ ମା, ତମେ କାହିଁ ବାହାରକୁ ଆସିଲ? ତମକୁ ମୋ ସାଙ୍ଗରେ ଏ ଡାହାଣୀ କଞ୍ଚା ଖାଇଯିବ। ନାଇଁ ରେ ପୁଅ, ତୁ ଡରନି। ଗୋଟେ ମା ପାଖରୁ ତା ପୁଅର ବାଳ ବି କେହି ବଙ୍କା କରିପାରନ୍ତିନି। ଆଉ ଡାହାଣୀଟି ସେ ମିରରରେ ତା ପ୍ରତିବିମ୍ବକୁ ଦେଖି ବହୁତ ଡରି ଯାଇଛି। ହେ, କିଏ ତୁ? ଆଉ ଏଠି କଣ କରୁଛୁ? ଏଟା ମୋ ଇଲାକା। এই ইলাকা ছাড়ি যেতে জলদি হব পড়ে যা। হେ ଦେଖ ଦେଖ, ଲଲୁରାମ ଭାଇର ମା ନିଜ ଜୀବନକୁ ବାଜିରେ ଲଗେଇ ତା ପୁଅକୁ ବଞ୍ଚେଇବାକୁ ଯାଇଛି। ଆଉ ତମେ ତ ସାଙ୍ଗ ହେଇକି ଘର କୋଣରେ ପଡିକି ରହିଛ। ଯାଅ, କିଛି କର। ଆଉ ଏବେ ବୁଦ୍ଧୁରାମ ବି ନିଜ ଘରୁ ଗୋଟେ ଆଇନା ଧରି ଲଲ୍ଲୁରାମ ଆଡ଼କୁ ଦୌଡ଼ିବାକୁ ଲାଗିଲା ଏବଂ ସେଠି ପହଞ୍ଚି ସେ ଆଇନାଟିକୁ ସେ କଟାମୁଣ୍ଡ ଡାହାଣୀ ସାମ୍ନାରେ ରଖିଦେଲା। ଭଲ ହେଲା କି ତୁ ନିଜେ ପଳେଇ ଆସିଲୁ ମୋ ସାମ୍ନାକୁ। ଆଉ ଏବେ ସର୍ବପ୍ରଥମେ ମୁଁ ତତେ ଖାଇବି। ଆଉ ଏବେ ସେ କଟାମୁଣ୍ଡଧାରୀ ଡାହାଣୀଟି ବୁଦ୍ଧୁରାମ ଆଡ଼କୁ ଯାଇଛି ତାକୁ ଖାଇବା ପାଇଁ। ବୁଦ୍ଧୁରାମ ସେ ଆଇନା ପଛରେ ଲୁଚି ଯାଇ ଆଇନାକୁ ସେ କଟାମୁଣ୍ଡ ଆଡ଼କୁ ଦେଖେଇ ଦେଇଛି। ସେ କଟାମୁଣ୍ଡ ଡାହାଣୀଟି ଆଇନାରେ ତା ପ୍ରତିବିମ୍ବକୁ ଦେଖି ଡରି ଯାଇଛି ଏବଂ ତାକୁ ଡରିବାକୁ ଲାଗିଛି। କିଏ ରେ ତୁ? ଏ ଜାଗାରେ କଣ କରୁଛୁ? ଏଟା ମୋ ଇଲାକା। ଜଲ୍ଦି ଛାଡ଼ି ପଳେଇ ଯା, ନହେଲେ ଭଲ ହବନି। ଏ ଦି ଜଣ ଅଛନ୍ତି, ମୁଁ ଏକୁଟିଆ ପାରିବିନି। ଭଲ ହବ ମତେ ଏ ଜାଗା ଛାଡ଼ି ଚାଲି ଯିବାକୁ ପଡ଼ିବ। ହଉ ଠିକ ଅଛି, ମୁଁ ଯାଉଛି, କିନ୍ତୁ ତମକୁ ଛାଡ଼ିବିନି। ମୁଣ୍ଡକଟା ଡାହାଣୀଟି ଚାଲିଯିବା ପରେ ବୁଦ୍ଧୁରାମ ଲଲ୍ଲୁରାମକୁ ଭୁଲ ମାଗୁଛି।
ଆରେ ଲଲୁ ଭାଇ ମୋତେ କ୍ଷମା କରିଦିଅ। ସରି, ଆଉ କେବେ ଏମିତି କରିବେନି।